ବାବା ରାମ ରହିମ ଏବଂ ଆଶାରାମ ବାପୁଙ୍କ ପରେ ହରିୟାଣାର ଆଉ ଜଣେ ବାବା ଏବେ ଚର୍ଚ୍ଚାରେ। ଏହି ବାବାଙ୍କ ନାଁରେ ମହିଳାଙ୍କ ସାଙ୍ଗରେ ଯୌନ ଶୋଷଣ ଏବଂ ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ଭଳି ଅଭିଯୋଗ ଲାଗିଛି। ହରିୟାଣାର ଗୁରୁଗ୍ରାମର ବେହେଡ଼ାକାଲା ଗାଁର ବାବା ଜ୍ୟୋତିଗିରି ମହାରାଜ ଏକାଧିକ ମହିଳାଙ୍କ ସହ ଯୌନ ଶୋଷଣରେ ଲିପ୍ତ ଥିବା ଦେଖିବାକୁ ମିଳିଥିଲେ ଏବଂ ତାଙ୍କ ବିପକ୍ଷରେ ଅଭିଯୋଗ ମଧ୍ୟ କରାଯାଇଛି। ଅସଲ କଥା ହେଉଛି, ବାବା ଜ୍ୟୋତିଗିରି ମହାରାଜଙ୍କ ଏକାଧିକ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୁଲିସ ଏନେଇ ଏତଲା ଦାୟର କରିଥିଲା। ଏବେ ଗୁରୁଗ୍ରାମ ପୁଲିସର ସାଇବର ସେଲ୍ ଏହି ଭିଡ଼ିଓ ସବୁର ଯାଞ୍ଚ କରୁଛି। ଏଭଳି ଭିଡ଼ିଓକୁ ପ୍ରସାରିତ କରିଥିବା ଲୋକଙ୍କ ବିରୁଦ୍ଧରେ ଏବେ FIR ଦିଆଯାଇଛି। ଏହି ସବୁ ଭିଡ଼ିଓ ଭାଇରାଲ ହେବା ପରେ ତଥାକଥିତ ବାବା ଆଶ୍ରମରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି। ବାବାଙ୍କ ଉପରେ ଗମ୍ଭୀର ଅଭିଯୋଗ ଲାଗିଛି ଯେ ଆଶ୍ରମକୁ ଆସୁଥିବା ପ୍ରତ୍ୟେକଟି ମହିଳା ଏବଂ ନାବାଳିକାଙ୍କୁ ଏହି ରଙ୍ଗିଲା ବାବା ଦୁଷ୍କର୍ମ କରୁଥିଲେ। ଏବଂ ଏପର୍ଯ୍ୟନ୍ତ 12ରୁ ଅଧିକ ପିଲାଙ୍କ ସହ ସମ୍ବନ୍ଧ ରଖିସାରିଲେଣି। ଏହି ମାମଲାରେ ଏତଲା ଦେଇଥିବା ମହିଳା ଜଣକ ମଧ୍ୟ ଜଣେ ପୀଡ଼ିତା। ମାମଲା ସାମ୍ନାକୁ ଆସିବା ପରେ ଏହାର ଏକ କପି ରାଷ୍ଟ୍ରୀୟ ମହିଳା ଆୟୋଗ, ହରିୟାଣା ମହିଳା ଆୟୋଗ ଏବଂ ଅଧିକାରୀମାନଙ୍କୁ ପଠାଇ ଦିଆଯାଇଛି। ଏହି ମାମଲାରେ ଜଡ଼ିତ ଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଭାଇରାଲ କରିଥିବା ଲୋକଙ୍କ ବିରୁଦ୍ଧରେ ଏଥିପାଇଁ ଏତଲା ଦିଆଯାଇଛି, କାରଣ ଏତଲା ଦେଇଥିବା ମହିଳା ଜଣଙ୍କର ଭିଡ଼ିଓ ମଧ୍ୟ ଭିଡ଼ିଓ ଲିଷ୍ଟରେ ସାମିଲ, ଯାହା ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ଏହି ରଙ୍ଗିଲା ବାବାଙ୍କ ବିଷୟରେ ଅନେକ କଥା ଶୁଣିବାକୁ ମିଳୁଛି। ଏହି ବାବା ପ୍ରଥମେ IS ଥିଲେ, ପରେ ସଂସାରର ମୋହମାୟା ତ୍ୟାଗ କରି ବୈରାଗୀ ହୋଇଥିଲେ। ବାବାଙ୍କ ଅନେକ ଆଶ୍ରମ ରହିଛି। ଶୁଣିବାକୁ ମିଳୁଛି ଯେ ଅନେକ ସରକାରୀ ମନ୍ତ୍ରୀ ଏବଂ ରାଜନେତା ଏହି ବାବାଙ୍କର ପାଖ ଲୋକ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। We'll be right back.